ହାଇ ସାଙ୍ଗମାନେ, welcome to our channel Odia blog with Kunu. କେମିତି ଅଛନ୍ତି ସମସ୍ତେ? ମୁଁ ବି ବହୁତ ଭଲ ଅଛି। ଆଶା କରୁଛି ଆପଣମାନେ ବି ବହୁତ ହିଁ ଭଲରେ ଥିବେ। ଆଜିର ବ୍ଲଗ୍ଟି ଏଇଠୁ ଆରମ୍ଭ କରିବା। ଆଚ୍ଛା, ସକାଳଟା ନା ଏତେ ଥଣ୍ଡା ଥଣ୍ଡା, ସବୁ ଡ୍ରେସ୍ ଗୁଡ଼ା କାଲି ସଫା କରିକି ରଖିଥିଲି, ମେସିନ୍ରେ ପଡ଼ିଥିଲା, ଶୁଖେଇ ନଥିଲି, ସେଥିଲାଗି ସବୁ ଶୁଖେଇଥିଲି। ଟିକେ ଖରାରେ ବି ଛିଡ଼ା ହେଇଗଲି, ଭଲ ଲାଗିଲା। ଆଜିର ବ୍ରେକଫାଷ୍ଟରେ ମୋର କେବଳ ଛତୁଆ, ଆଜି ଆଉ କିଛି କରିବାକୁ ଇଚ୍ଛା ହେଲାନି। ଏଠି ଚା ଫୁଟୁଛି, ଛତୁଆ ଗୋଳେଇକି ଖାଇବି। ଛତୁଆ ବି ଦେହ ପାଇଁ ବହୁତ ଭଲ। ଦିନେ ଦିନେ ଟେଷ୍ଟ ଚେଞ୍ଜ କରିବା ପାଇଁ ଛତୁଆ ବି ଖାଇଦେବା ଆବଶ୍ୟକ, ନୁହେଁ କି? ଶୀତ ଦିନରେ ଯେଉଁ ଚାଟା ପିଇବାର ଯେଉଁ ମଜା, ତାର ଅଲଗା କେଉଁ ଦିନ ନଥାଏ। ପୁଣି ଅଦା ପକେଇକି ଦିମାଗ ପୁରା ଖୋଲିଯିବ ଯଦି ବନ୍ଦ ଥିବ। ଚାଲନ୍ତୁ ଯିବା ବାହାରେ ବସିକି ଚା ପିଇବା। ତରକାରୀ ପାଇଁ ସବୁ ପ୍ରିପେୟାର କରିଦେଇ ନେଇକି ରଖିଦେବି ଚୁଲି ପାଖରେ, କାହିଁକିନା ଆଜି ବି ଚୁଲିରେ ରୋଷେଇ କରିବାର ଅଛି। ଯେଉଁଦିନ ଆମିଷ ହେଇଥିବ ନା, ସେଇଦିନ ଚୁଲିରେ ରୋଷେଇ କରିବା ନିହାତି ଆବଶ୍ୟକ, କାରଣ ଟିକେ ଟେଷ୍ଟି ବନିବ ସେଥିଲାଗି। ତାପରେ ମୁଁ ବି ଟିକେ ଆଜି ଚୁଲିରେ ରୋଷେଇ କରିଦେଉଛି, ଥଣ୍ଡା ଥଣ୍ଡା ଲାଗୁଛି। ସୋମବାର ଠାରୁ ମୋ ସ୍କୁଲ ବି ଖୋଲା, ମୁଁ ସ୍କୁଲ ଜଏନ୍ କରିଦେବି। ଦିନରେ ବି ଆଉ ବେଶୀ ବ୍ଲଗିଂ ବି ଭିଡ଼ିଓ ଦେଇପାରିବିନି, ଯାହା ସବୁ ଆସିଲା ପରେ ରାତିରେ ସୁଟିଂ କରିବି, ତାପରେ ଯାଇକି ଏଡ଼ିଟ୍ କରିବି, ତାପରେ ଯାଇ ପୋଷ୍ଟ କରିବି। ଜବ୍କୁ ଗଲା ପରେ ଆଉ କ'ଣ ଟାଇମ୍ ମିଳିବ କି? ତେଣୁ କିନ୍ତୁ ବ୍ଲଗିଂ ତ ମୁଁ କଣ୍ଟିନ୍ୟୁ ହିଁ ରଖିବି, ଯାହା ବି ହେଇଯାଉ, ଯେମିତି ହେଲେ ବି। ବାସ୍, ଭାରି ଇଚ୍ଛା ଆପଣମାନଙ୍କ ସହିତ ଏମିତି ବ୍ଲଗିଂରେ କଥା ହେବା ପାଇଁ, ବଟ୍ ମୋର ତ ବେଶୀ ସବସ୍କ୍ରାଇବର୍ ନାହାନ୍ତି, ତେଣୁ ମୁଁ ତ ବେଶୀ କାହା ସାଙ୍ଗରେ କମେଣ୍ଟରେ ବି କଥା ହେଇପାରିବିନି। ବାସ୍ ମୁଁ କହିବି, ଯେଉଁମାନେ ମୋର ଶୁଣିବେ ମୋ କଥା ସେମାନେ ଶୁଣିବେ, କାହିଁକି ନା ଆଉ ତ କେମିତି କଥା ହେବାର ଜରିଆ ହିଁ ନାହିଁ। ସେଥିଲାଗି ଓନ୍ଲି ବ୍ଲଗିଂ। ମସଲା ବାଟି ଦିଏ। ବାସ୍, ଆଜି ହିଁ ଗୋଟେ ଦିନ ଅଛି ଦିନରେ ରୋଷେଇବାସ କରିବାର। କାଲିଠୁ ତ ସ୍କୁଲ, ତା ଦେହରେ ଛୁଆ, ଟାଇମ୍ ହିଁ ମିଳିବନି କିଛି କରିବା ପାଇଁ। ଆଜି ଆମର ଚିକେନ୍ ଆସିଛି, ଚିକେନ୍ ଲେଗ୍ ପିସ୍, ମୋର favourite chicken leg piece, chicken leg piece, chicken leg piece my favourite. Chicken ସୋରିଷ ତେଲ ପକାଇ ଦେଇଛି, ଆଉ ଟିକେ ଲୁଣ ପକାଇକି ତାକୁ ମ୍ୟାରିନେଟ୍ କରିଦେବି। ଜଷ୍ଟ ଅଳ୍ପ ଲୁଣ, ବେଶୀ ନୁହଁ, ତରକାରୀ ବି ଲୁଣ ପଡ଼ିବ ନା, ସେଥିଲାଗି ତାକୁ ଟିକେ ମ୍ୟାରିନେଟ୍ କରିଦେବି ଅଳ୍ପ ସମୟ ପାଇଁକି। ମ୍ୟାରିନେଟ୍ ହେଇଗଲା, ସେ ନା ହାଫ୍ ଆନ୍ ଆୱାର ରହିଲା। ହାଫ୍ ଆନ୍ ଆୱାର ପରେ ମୁଁ ଚୁଲିରେ ଆଜି ରୋଷେଇ କରିବି ଚିକେନ୍କୁ ଟେଷ୍ଟି ବନେଇବା ପାଇଁକି। ମୁଁ ସବୁ ମସଲା ଫ୍ରିଜ୍ରେ ହିଁ ରଖିଦିଏ। ଏଇଟା ଚିକେନ୍ ମସଲା, ଏଇଟା ଗରମ ମସଲା, ଏଇଟା କାଶ୍ମୀର ଲଙ୍କା ଗୁଣ୍ଡ, ଏଇଟା ପକାଇବା ପାଇଁ ମୁଁ ସବୁ ଜିନିଷ ଫ୍ରିଜ୍ରେ ରଖିଦିଏ। ସବୁ ନେଇକି ଚୁଲି ପାଖରେ ବର୍ତ୍ତମାନ ରଖିଦେବି। ଚୁଲି ପାଖରେ ରଖିଦେଲେ ରୋଷେଇ କରିବାକୁ ସୁବିଧା ହେବ। ଦେଖା ହେବ ଚୁଲିରେ ରୋଷେଇ କଲାବେଳେ। ଝିଅକୁ ଶୋଇ ଦେଇ ଆସିଛି। ପିଆଜ ହଠାତ୍ ଦେଖିଲା ବେଳକୁ ପିଆଜ ନାହିଁ। ମାଆଙ୍କୁ କହିଲି, ମାଆ ଯାଇଛନ୍ତି ପିଆଜ ଆଣିବା ପାଇଁକି। ପିଆଜ ଆଣିଲେ ତାପରେ ଯାଇକି ଚୁଲିରେ ତରକାରୀ କରିବି। ତାପରେ ଚୁଲିରେ ଭାତ ବି ବସିଛି, ଭାତ ହେଇଗଲା ପରେ ତରକାରୀ ଆରମ୍ଭ ହେବ। ଦେଖା ହେବ ଚୁଲିରେ ରୋଷେଇ କଲାବେଳେ। ପିଆଜ ଆସିଗଲା, ଏବେ ପିଆଜ କାଟି ଦେଇକି ନେଇକି ଯିବି, ଚୁଲି ପାଖରେ ରଖିବି, ସେଠି ତରକାରୀ କରିବି। ଚୁଲିରେ ଭାତ ବସିଛି। ମା ଯାଇଥିଲେ ନା ପିଆଜ ଏବେ ନେଇକି ଆସିଲି। ପିଆଜ ପାଇଁକି ଟିକେ ଡେରି ହେଇଗଲା ତରକାରୀ, ନହେଲେ ଏତେବେଳକୁ ଷ୍ଟାର୍ଟ ହେଇ ଅଧା ହେଇସାରନ୍ତାଣି। ମୋ ମ୍ୟାଡ଼ାମ୍ ଉଠିଗଲେ, ଉଠିକି କାନ୍ଦ ଷ୍ଟାର୍ଟ। କାହା ପାଖରେ ରହିବନି, ଉଠିଲା ପରେ ମୋ ପାଖରେ। ମୋ ଧନ, ରୋଷେଇ କରିବାନି ଆଜି, ଖାଇବୁନି କେହି, ଖାଇ ନାହିଁ। ସେ କହୁଛି କେହି ଖାଇବନି, ମୋତେ ଧର। କେମିତି ରାଗିକି ଅନେଇଛୁ। ଦେଖିବା ଆଳୁ ହେଇଗଲାଣି, ଆଳୁ ପୁରା ହେଇଗଲାଣି, ପୁରା ସମ୍ପୂର୍ଣ୍ଣ ଭାବରେ ପୋଡ଼ିଯିବରେ ଆଉ ଟିକେ। ତାକୁ ଟିକେ ବାହାର କରିଦିଏ ଆଳୁ, ତାପରେ ମସଲା କଷିଦେବି। ବସିଛି। ମୁଁ ଝିଅକୁ ଟିକେ ନେଇଆଇଲି ବାରିପଟେ ବୁଲିବା ପାଇଁକି। ଓହୋ, ତରକାରୀ କରି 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 ଦିହ କ'ଣ ହେଲାଣି ଚୁଲି ପାଖରେ ବସି। ବଟ୍ ଶୀତ ଦିନେ ତରକାରୀ ଚୁଲି ପାଖରେ କଲେ ବହୁତ ହିଁ ଟେଷ୍ଟି ହୁଏ। ଆଉ ଆମର ଏଇ ଚୁଲି ଯେଉଁଠି ହେଇଛି, ତା ପଛପଟ ବହୁତ ଗଛ ହେଇଛି, ଯେଉଁଥିପାଇଁ କି ହେଇ ଦେଖନ୍ତୁ କେତେ ଗଛ ଗଛ ହେଇଛି, ଯେଉଁଥିପାଇଁ କି ଭଲ ଲାଗେ ରୋଷେଇ କରିବା ପାଇଁ। ଶୀତ ଦିନେ ପବନ ଦିଏ, ବଢ଼ିଆ ଲାଗିବ ରୋଷେଇ କରିବା ପାଇଁ। କିନ୍ତୁ ଖରା ଦିନେ ଇଲୋ ବୋପାଲୋ ମା, କି ଖରା! କିଏ ବସିବ ଚୁଲିରେ ରୋଷେଇ କରିବା ପାଇଁ? ଖରା ଦିନେ ବିଲକୁଲ ବି ପ୍ରିଫର୍ ନୁହେଁ ରୋଷେଇ କରିବା ପାଇଁ। ମୋ ଝିଅର ମୋର ଟିକେ ଏଇ ପଛପଟେ ବୁଲୁଛୁ। ସିଆଡ଼େ ଚୁଲି ଲିଭିଗଲାଣି, ଯାଉଛି ଦେଖେ। ଚୁଲି ଲିଭିଗଲେ ପୁଣି ଧୂଆଁଟା। ତରକାରୀ ହେଇଗଲାଣି କି କ'ଣ ଦେଖିଲେ ଜଣା ପଡ଼ିଯିବ। ତରକାରୀ ମୁଁ ଧଇଁ ସଇଁ ହେଇଗଲିଣି ଲୋ ମା, ଏପଟ ସେପଟ ମୋ ଝିଅକୁ ବୁଲେଇ ବୁଲେଇକା। ହେଇଗଲାଣି ତରକାରୀ। ଆମର ତ ଝୋଳ ରହେନି, କେବଳ କଷା। ମୋ ହଜବେଣ୍ଡକୁ ଝୋଳ ହିଁ ପସନ୍ଦ ନୁହଁ, ତାଙ୍କର କଷା ହିଁ ହେବ, ସେ ଖାଇବେ। ଆଉ ଟିକେ ବୋଧେ ମରିବ। ମୋ ସୋନା ତା ବାବା ପାଖରେ ବସି ଗେହ୍ଲା ହଉଛି। ସୋନା, ଗେହ୍ଲା ହଉ, ଗୀତ ଶୁଣୁଛୁ? ପୁଣି ଦିନ 1:30 ବେଳେ ପୁଣି ରୁଟି କରୁଛି ମୋ ହଜବେଣ୍ଡଙ୍କ ପାଇଁକି। ତାଙ୍କର ଚିକେନ୍ କଷା ହେଲେ ନା ରୁଟି ନିହାତି ହେବା ଦରକାର। ପୁଣି 1:30 ବେଳେ ରୁଟି କରିବି, ସେ ଖାଇବେ, ପୁଣି ଝିଅକୁ ଖାଇବାକୁ ଦେବି। ବହୁତ ହିଁ କାମ, ଧଇଁ ସଇଁ ହେଇଯିବନି ନିଶ୍ଚିତ ଭାବରେ। ଚାରିପଟ ହିଁ ରୁଟି କରିବି, ସେ 2ଟା ଖାଇବେ, 2ଟା ରହିବ। ସେ ବେଶୀ ହିଁ ଖାଆନ୍ତିନି। ଏ ମିଷ୍ଟି, ମୋ ମିଷ୍ଟିର ନୂଆ ସୋଫା କିଣା ହେଇଛି, ସେ ତାର ସେଥିରେ ବସିକି ଏନ୍ଜୟ କରୁଛି। ଆଜିର ବ୍ଲଗ୍ଟିକୁ ଏଇଠି ଏଣ୍ଡ କରିବି। ପୁଣି ଦେଖାହେବ ନେକ୍ସଟ ବ୍ଲଗ୍ରେ, ନେକ୍ସଟ ଭିଡ଼ିଓରେ। ସେ ପର୍ଯ୍ୟନ୍ତ ସମସ୍ତେ ଭଲରେ ଥାଆନ୍ତୁ। Good night, good bye, not good bye, that bye bye, take care.